ଯଦି ଆପଣ ନିଜ ନଲେଜକୁ ଅନ୍ୟ ସହିତ ବାଣ୍ଟିବାକୁ ଚାହାନ୍ତି ଏବଂ ଏହା କରିବା ଆପଣଙ୍କୁ ଭଲ ଲାଗିଥାଏ ତେବେ ଆପଣ ପ୍ରଫେସର ହେବା ପାଇଁ ଉଚିତ ଅଟନ୍ତି। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ପ୍ରଫେସର ହେବା ପାଇଁ କ'ଣ କ'ଣ କରିବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ସେଲ୍ଫ ମେଡ୍ ଇନ୍ରେ ଆପଣଙ୍କୁ ସ୍ୱାଗତ। ଦେଶରେ ରହିଥିବା ଅନ୍ୟାନ୍ୟ କାମ ମଧ୍ୟରୁ ପ୍ରଫେସର କାମ ଅନ୍ୟତମ ଅଟେ। ତେବେ ଆସନ୍ତୁ ଜାଣିବା ଭାରତରେ ଜଣେ ପ୍ରଫେସର କିପରି ହେବେ। ଭାରତରେ ପ୍ରଫେସର ପାଇଁ ତିନୋଟି ମୁଖ୍ୟ ରାଙ୍କ ରହିଛି। ପ୍ରଥମଟି ହେଲା ଆସିଷ୍ଟାଣ୍ଟ ପ୍ରଫେସର, ମାନେ ସହାୟକ ପ୍ରଫେସର, ଏବଂ ଦ୍ୱିତୀୟରେ ରହିଲା ଆସୋସିଏଟ୍ ପ୍ରଫେସର, ମାନେ ସହ ପ୍ରାଧ୍ୟାପକ, ଏବଂ ତୃତୀୟରେ ରହିଲା ପ୍ରଫେସର। ପ୍ରଫେସର ହେବାର ଯାତ୍ରା ଆସିଷ୍ଟାଣ୍ଟ ପ୍ରଫେସରରୁ ଷ୍ଟାର୍ଟ ହୋଇଥାଏ। ପ୍ରଥମେ ଆପଣଙ୍କୁ ନିମ୍ନରେ ଦିଆଯାଇଥିବା ପରୀକ୍ଷାକୁ ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟ ବା ୟୁନିଭର୍ସିଟିରେ ଯାଇ କରିବାକୁ ହୋଇଥାଏ। ପ୍ରଥମ ପରୀକ୍ଷାର ନାମ ରହିଲା ନେଟ୍, ଯାହାର ପୁରା ନାମ ହେଲା ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ। ଏହି ପରୀକ୍ଷା UGC ମାନେ ୟୁନିଭର୍ସିଟି ଗ୍ରାଣ୍ଡ କମିଶନର ଦ୍ୱାରା ଆୟୋଜନ କରାଯାଇଥାଏ। ଏହି ପରୀକ୍ଷା ଦେବା ପାଇଁ ହେଲେ ଆପଣଙ୍କୁ ମାଷ୍ଟର୍ ଡିଗ୍ରୀ ମାନେ PG କରିବାକୁ ହୋଇଥାଏ, ଏବଂ ସେହି PGରେ ଆପଣଙ୍କୁ ନିମ୍ନ ମାର୍କ 55% ରଖିବାକୁ ହୋଇଥାଏ, ଏବଂ SC ST OBC ଏବଂ ଫିଜିକାଲ୍ ଡିସେବିଲିଟି ପିଲାଙ୍କ ପାଇଁ 50% ମାର୍କର ଛାଡ଼ ରହିଛି। ଏହି ପରୀକ୍ଷା ବର୍ଷକରେ 2 ଥର କରାଯାଏ, ଅର୍ଥାତ୍ ଜୁନ୍ ଏବଂ ଡିସେମ୍ବର ମାସରେ। ଏହି ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେବା ପରେ ପରୀକ୍ଷାର୍ଥୀ କୌଣସି ବି ୟୁନିଭର୍ସିଟି, କଲେଜ ଏବଂ ସଂସ୍ଥାମାନଙ୍କରେ ଆସୋସିଏଟ୍ ପ୍ରଫେସର ପାଇଁ ଆବେଦନ କରିପାରିବେ। ଦ୍ୱିତୀୟ ପରୀକ୍ଷା ରହିଲା SLET, ଯାହାର ପୁରା ନାମ ହେଲା ଷ୍ଟେଟ୍ ଲେବଲ୍ ଏଲିଜିବିଲିଟି ଟେଷ୍ଟ। ନେଟ୍ ଏବଂ SLET ଭିତରେ 2 ବଡ଼ ପାର୍ଥକ୍ୟ ରହିଛି। SLET ପାଇବା ଦ୍ୱାରା ଆପଣ ରାଜ୍ୟ ଭିତରେ ଥିବା ବିଶ୍ୱବିଦ୍ୟାଳୟ, କଲେଜ ଏବଂ ସଂସ୍ଥାରେ କାମ କରିପାରିବେ, କିନ୍ତୁ ନେଟ୍ ପରୀକ୍ଷା ଦେବା ପରେ ଆପଣ ପୁରା ଦେଶର କୌଣସି ବି ଜାଗାରେ ଆସୋସିଏଟ୍ ପ୍ରଫେସର ଭାବେ କାମ କରିପାରିବେ। SLET ଟେଷ୍ଟ ଦେବାକୁ ନିଜର ରାଜ୍ୟର ଭାଷା ମଧ୍ୟ ବାଛିପାରିବେ। SLET ପାଇଁ ଯୋଗ୍ୟତା ହେଲା 55% ମାର୍କ ସହିତ ମାଷ୍ଟର୍ ଡିଗ୍ରୀ କରିବାର ଆବଶ୍ୟକତା ରହିଛି। UGC 2016 ତା'ର ନିୟମକୁ କିଛି ସଂଶୋଧନ କରିଛି, ଯାହାଦ୍ୱାରା କି 2009 ଏବଂ ତା ପୂର୍ବରୁ ଯେଉଁମାନେ PhD କରିଛନ୍ତି ତାଙ୍କମାନଙ୍କ ପାଇଁ ନେଟ୍ ଏକ୍ଜାମ୍ ଦେବାର ଆବଶ୍ୟକ ରହିନାହିଁ, ଏବଂ ସେମାନେ କୌଣସି ବି ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ଆବେଦନ କରିପାରିବେ। ମୁଁ ଏଠି କହି ରଖେ ଯେ ପ୍ରଫେସର ହେଲା ପରେ ଛାତ୍ରଛାତ୍ରୀଙ୍କର ଥିବା ସବୁ ପ୍ରଶ୍ନର ଉତ୍ତର ସଠିକ୍ ଏବଂ ଠିକ୍ ଢଙ୍ଗରେ ଦେବାର ମଧ୍ୟ ଶିଖିବାକୁ ହୋଇଥାଏ, ଯାହାଦ୍ୱାରା ଆପଣଙ୍କୁ ଗୋଟିଏ ଏକ୍ସପିରିଏନ୍ସ ଆସିଥାଏ। ବର୍ତ୍ତମାନ ଜାଣିବା ପ୍ରଫେସର ଇନକମ୍ ବା ଆୟ କେତେ ରହିଛି। ଭାରତରେ ପ୍ରଫେସର ଦରମା କେତେକ କାରଣ ଉପରେ ନିର୍ଭର କରିଥାଏ, ଯେମିତିକି ସଂସ୍ଥାର ସ୍ଥାନ, NGO, କଲେଜ ଏବଂ ତା'ର ଏକ୍ସପିରିଏନ୍ସ ବା ଅନୁଭବକୁ ଧରି ତା'ର ସାଲେରୀ ନିର୍ଦ୍ଧାରିତ ହୋଇଥାଏ। ସାଧାରଣତଃ ଭାବେ ପ୍ରଫେସରକୁ 35,000-90,000 ପର୍ଯ୍ୟନ୍ତ ମିଳିଥାଏ, ଏବଂ ୟୁନିଭର୍ସିଟିରେ ଥିବା ଆସୋସିଏଟ୍ ପ୍ରଫେସରଙ୍କୁ ପ୍ରତିମାସ 56,000 ମଧ୍ୟ ମିଳିଥାଏ। ଏହା ଛଡ଼ା ପ୍ରଫେସରମାନଙ୍କୁ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିଥାଏ, ଯେମିତିକି ଟ୍ରାଭେଲିଂ ପ୍ୟାକେଜ୍, ମାନେ ଛୁଟିରେ କୌଣସି ବି ଜାଗାକୁ ବୁଲିବା ପାଇଁ, ଏବଂ କମ୍ ଶୁଳ୍କରେ ଘର ଭଡ଼ା, ଏସବୁ ଆଦି ତାଙ୍କୁ ମିଳିଥାଏ ପ୍ରଫେସର ହେବା ଦ୍ୱାରା। ଏହି ସବୁ ବିଷୟ ଥିଲା ଆପଣ ଭାରତରେ କିପରି ପ୍ରଫେସର ହେବେ ଏବଂ ହେଲା ପରେ ତା'ର କ'ଣ କ'ଣ ଫାଇଦା ରହିଛି, ଏସବୁ ଡିଟେଲ୍ ଆମେ ଏହି ଭିଡ଼ିଓରେ ଆପଣଙ୍କ ଆଗରେ ଉପସ୍ଥାପନା କଲୁ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏହି ଭିଡ଼ିଓଟି ଆପଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।